ପିଲାମାନେ ମାତୃଭାଷା ଓଡ଼ିଆର ଆଉ ଏକ କାଳାଗୁଷକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ପୂର୍ବରୁ ଆଲୋଚନା କରିଛନ୍ତି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର କିପରି ଲେଖିବାକୁ ହୁଏ। ତା ସହିତ ଗତ କାଳାଂଶରେ ଆମେମାନେ ଆଲୋଚନା କରୁଥିଲେ ସପ୍ରସଙ୍ଗ ସରଳାର୍ଥକୁ କିପରି ସର୍ବାଙ୍ଗ ସୁନ୍ଦର କରି ଲେଖିବାକୁ ପଡ଼ିବ, ତାହା ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି। ଏବଂ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କିପରି ଠିକ୍ ଭାବରେ ଲେଖିବାକୁ ହେବ। ଆମ ପରୀକ୍ଷାରେ ପଦ୍ୟରୁ ଗୋଟିଏ ଏବଂ ଗଦ୍ୟରୁ ଗୋଟିଏ ଏହିପରି ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିଥାଏ ଏବଂ ପ୍ରତ୍ୟେକର ମୂଲ୍ୟ ଥାଏ 7 ନମ୍ବର, ଅର୍ଥାତ୍ 14 ନମ୍ବରର ପ୍ରଶ୍ନ ପଡ଼ୁଛି ଦୀର୍ଘ ଉତ୍ତରମୂଳକ ଏବଂ ତାହା 120 ଶବ୍ଦ ମଧ୍ୟରେ ଲେଖିବା ପାଇଁ କୁହାଯାଇଥାଏ, ଯଦିଓ ତାଠାରୁ କିଛି ଶବ୍ଦ ପ୍ରାୟତଃ ଆମର ଅଧିକ ହୋଇଥାଏ, ସେଥିରେ କିଛି ଅସୁବିଧା ନାହିଁ। ପିଲାମାନେ ବର୍ତ୍ତମାନ ଆମେମାନେ ଜାଣିବା ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କଣ କଣ ରହିବା ନିହାତି ଆବଶ୍ୟକ। ପ୍ରଥମତଃ କବି ବା ପ୍ରାବନ୍ଧିକଙ୍କର ପରିଚୟ, ଦ୍ୱିତୀୟରେ ବିଷୟର ନାମ ଏବଂ ପ୍ରାରମ୍ଭିକ ସୂଚନା ବା ପ୍ରାସଙ୍ଗିକ ସୂଚନା, ଏବଂ ତୃତୀୟରେ ଉତ୍ତରର ବର୍ଣ୍ଣନା ଯାହା ପ୍ରକୃତ ଉତ୍ତର, ଏବଂ ଚତୁର୍ଥ ହେଉଛି ଉପସଂହାର। ଏବଂ ବର୍ତ୍ତମାନ ଜାଣିବା ଏଥିରେ ଆମକୁ କୋଉଠି କେତେ ମାର୍କ ଆମକୁ ମିଳିବ, କେଉଁ ଷ୍ଟେପ୍ରେ ଆମକୁ କେତେ ମାର୍କ ମିଳିବ। ଆମେ ଯଦି କବିଙ୍କର ନାମ କେବଳ ଠିକ୍ କରିଦେଇଛୁ ବା ପ୍ରାବନ୍ଧିକଙ୍କ ନାମ ଠିକ୍ କରିଛୁ ତାହେଲେ ଏଠି ହାଫ୍ ମାର୍କ ମିଳିବ। ଯଦି ବିଷୟର ନାମ ଠିକ୍ କରିଛୁ ଏଠି ଆମକୁ ହାଫ୍ ମାର୍କ ମିଳିବ। ଉତ୍ତରର ବର୍ଣ୍ଣନା ପାଇଁ ଏଠି ରହିଛି 6 ମାର୍କ, ଟୋଟାଲ ହେଉଛି 7 ମାର୍କ। କିନ୍ତୁ ଆମେ ଯେତେବେଳେ କବି ପରିଚୟ ପ୍ରଦାନ କରୁଛୁ ବା ଲେଖକଙ୍କର ପରିଚୟ ପ୍ରଦାନ କରୁଛୁ ସେଠି କେବଳ ଆମେ ନା ଲେଖିଦେଲେ ବି ତ ହାଫ୍ ମାର୍କ ଆମେ ପାଇପାରିବା, କିନ୍ତୁ ଆମେ ତା ସହିତ କିଛି ଅଧିକ ଲେଖିଥାଉ, କାରଣ ଏହା ସେଇ ଦୀର୍ଘ ଉତ୍ତରଟିକୁ ସ୍ୱୟଂ ସମ୍ପୂର୍ଣ୍ଣ କରେ ଏବଂ ତାହା ସୁଖପାଠ୍ୟ ହୋଇଥାଏ। ସେଥିପାଇଁ ଆମେ ଯେତେବେଳେ କବି ବା ଲେଖକଙ୍କର ପରିଚୟ ପ୍ରଦାନ କରୁଛୁ ଲେଖୁଛୁ ତାହା ଗୋଟିଏ ଅନୁଚ୍ଛେଦରେ ପ୍ରାୟ 3-4 ବାକ୍ୟ ଆମେ ଲେଖିବା ଦରକାର। ସେଥିରେ କଣ କଣ ରହିବ ନା, 1ରେ କବିଙ୍କର ନାମ ରହିବ, 2ରେ ତାଙ୍କର ସାରସ୍ୱତ ପ୍ରତିଭା ଅର୍ଥାତ୍ କେଉଁଥିରେ ସେ ବେଶୀ ଧୂରିଣ ବା ସିଦ୍ଧହସ୍ତ ତାହା ମଧ୍ୟ ରହିବ, ତାଙ୍କର ରଚନା ଶୈଳୀ ବିଷୟରେ ମଧ୍ୟ ଟିକେ ଲେଖିଦେବା, ଏବଂ ତା ସହିତ ତାଙ୍କ ଦ୍ୱାରା ଲିଖିତ କିଛି ପୁସ୍ତକର ନାମ ଆମେ ଲେଖିବା, ଏହା ପ୍ରଥମ ଅନୁଚ୍ଛେଦରେ ରହିବ। ଏବଂ ଯେତେବେଳେ ଆମେ ଆରମ୍ଭ କରୁଛନ୍ତି ଏବଂ ପ୍ରାବନ୍ଧିକ ବା କବିଙ୍କର ନାମ ଲେଖୁଛନ୍ତି ପ୍ରଥମ ବାକ୍ୟରେ, ସେତେବେଳେ ତାହାକୁ ଏକ ସୁନ୍ଦର ସାହିତ୍ୟିକ ଶବ୍ଦ ମାଧ୍ୟମରେ ଆମେ ପ୍ରକାଶ କଲେ ତାହା ପରୀକ୍ଷକଙ୍କ ଦ୍ୱାରା ଆଦୃତ ହୋଇଥାଏ ଏବଂ ଆମେ କହୁ କି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍, ତେଣୁ ପ୍ରଥମ ଇମ୍ପ୍ରେସନ୍ ଆମ ପରୀକ୍ଷକଙ୍କର ଭଲ ଆଣିବା ପାଇଁ ଆମେ ଟିକେ ସୁନ୍ଦର ଶବ୍ଦ ଦେଇ ପ୍ରଥମେ ଲେଖିବା ଦରକାର, ଏବଂ କବିଙ୍କ ପୂର୍ବରୁ କିଛି ବିଶେଷଣାତ୍ମକ ଶବ୍ଦ ପ୍ରୟୋଗ କରିବା ଭଲ। କିଛି ଉଦାହରଣ ଦେବା ପାଇଁ ମୁଁ କିଛି ଶବ୍ଦ ଏଠି ପିଲାମାନେ ଲେଖିଛି, ତୁମେ ଦେଖିନିଅ। ଯେପରି ପ୍ରଜ୍ଞା ପ୍ରତିଭାର ପ୍ରଚଣ୍ଡ ପ୍ରତିଭୁ ପ୍ରାବନ୍ଧିକ ଶରତ ଚନ୍ଦ୍ର କି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର କିଛି ବି ଆମେ ଲେଖିପାରିବା, ଯେମିତି ଯଶସ୍ୱୀ ପ୍ରତିଭାଦିତ୍ୟ ସାରସ୍ୱତ ସାଧକ ସର୍ଜନଶୀଳ ପ୍ରାବନ୍ଧିକ ପ୍ରଥିତ ଯଶା ଖ୍ୟାତନାମା ଅପ୍ରତିମ ପ୍ରତିଭାର ଅଧିକାରୀ ବରେଣ୍ୟ କବି ପ୍ରତିଭା ମନନଶୀଳ ପ୍ରାବନ୍ଧିକ, ଏହିପରି ଶବ୍ଦ ଗୁଡ଼ିକ ଆମେ କବିଙ୍କ ପୂର୍ବରୁ ଲେଖିପାରିବା ବିଶେଷଣ ଭାବରେ। ସେହିପରି ଯଦି ବାକ୍ୟଟିକୁ ଆରମ୍ଭ କରିବା ପାଇଁ ସୁନ୍ଦର ବାକ୍ୟଟି ଆମେ ଲେଖିବା ପାଇଁ ଚାହୁଁଛନ୍ତି ସାହିତ୍ୟିକ ଶବ୍ଦ ଦେଇକରି ଟିକେ ଏମିତି ମଧ୍ୟ ଆରମ୍ଭ କରିପାରିବ, କେତୋଟି ଉଦାହରଣ ତୁମେମାନେ ଆହୁରି ସୁନ୍ଦର ବାକ୍ୟ ମଧ୍ୟ ଲେଖିପାରିବ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା କବିବର ରାଧାନାଥ ରାୟ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ପରିପୁଷ୍ଟ କରିଛନ୍ତି, ଏମିତି କିଛି ବାକ୍ୟ ଆରମ୍ଭ ହୋଇପାରିବ। ଉତ୍କଳୀୟ ଜାତୀୟତା ବୋଧର ପ୍ରଥମ ରୂପକାର ଶୁଦ୍ରମୁନି ସାରଳା ଦାସ, ତାପରେ ଯାହା ଯାହା ଲେଖାଯାଇପାରିବ ସେମିତି ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବାଙ୍ଗମୟରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକ ସର୍ବପରିଚିତ ନାମ, ସେମିତି ଉତ୍କଳ ଜନନୀଙ୍କର ବାଣୀଭଣ୍ଡାରକୁ ସମୃଦ୍ଧ କରିଥିବା କତିପୟ ସାରସ୍ୱତ ସାଧକମାନଙ୍କ ମଧ୍ୟରେ ଅବକ ଅନ୍ୟତମ, ଓଡ଼ିଆ ଗଦ୍ୟ ବା ପଦ୍ୟ ସାହିତ୍ୟକୁ ସ୍ୱୀୟ କଳା କୌଶଳରେ ସୁସମୃଦ୍ଧ କରାଇଥିବା ବୁଦ୍ଧିମନ୍ତ କରାଇଥିବା ସାରସ୍ୱତ ସାଧକମାନଙ୍କ ମଧ୍ୟରେ ଅମକ ଅନ୍ୟତମ, ଏହିପରି ଭାବରେ ଆମେ ଆରମ୍ଭଟେ କଲେ ତାହା ସୁନ୍ଦର ହୋଇଥାଏ। ତୁମେମାନେ ଅଳ୍ପ କ୍ଷେତ୍ରରେ ଶବ୍ଦ ଯଦି ମନେ ରଖିବ ବାକ୍ୟ କରିକି ତୁମେମାନେ ମନେ ରଖିବ ତାହେଲେ ତୁମମାନଙ୍କୁ ଯେତେବେଳେ ଲଙ୍କସ୍ୟ ଲେଖିବାକୁ ହେବ ପରୀକ୍ଷାରେ ସେତେବେଳେ କିଛି ଅସୁବିଧା ହେବ ନାହିଁ। ଏବଂ ତତ୍ସହିତ ତାଙ୍କର ସାରସ୍ୱତ ପ୍ରତିଭା ଅର୍ଥାତ୍ ତାଙ୍କର ସାହିତ୍ୟ ରଚନାର ବୈଶିଷ୍ଟ୍ୟ କିଛି ଆମକୁ ଲେଖିବାକୁ ପଡିବ, ଯେମିତି ସେ ସରଳ ସାବଲୀଳ ଭାଷାରେ ସାମାଜିକ ସମସ୍ୟା
उत्थापन करिथांत तांग साहित्य रे किबा प्रकृति रो वर्णन जदि कोनो सी विषय रे हिची सेति आमे लिखि परिबा कि प्रकृति रो अपरूप सुहा सौंदर्य को से तांकर कलम मुन रे अति सुंदर भाव रे चित्रित करिथांति एमि किछि लिखि परिबा आमे ता सहित तांकर किछि लिखित पुस्तक तांकर कालजयी कलाकृति तांकर सरस्वत बाडी भंडार को जो अवदान ताको मध्य आमे माने सुंदर भाषा देकरी तांकर केतरी पुस्तक रो नाम मध्य आमे लिखि परिबा यहा गुटी अनुच्छेद रे रहइबो 3 बा 4 टी वाक्य अति विषय रे 4 टी वाक्य रे आमे तको समाहित करबा दरकार तापर अनुच्छेद दिपिला माने आमे लिखिबा विषय वस्तु रो नाम एवं प्रासंगिक सूचना यहा मात्र गुटी वाक्य अति विषय रे 2 टी वाक्य होबो एथिरे विषय वस्तु रो नाम रहइबो कारण उपर इयर आमे विषय वस्तु रो नाम रखि नामति आमे जो विषय रो ए प्रश्न दे आसी छि तरु आमे विषय वस्तु रो नाम सहित टिकके प्रारंभिक सूचना ए जो प्रश्न पचराय छि ना का उपर पचराय जाय छि धरणीय गोटे प्रश्न दशम श्रेणी साहित्य बहि जन्मभूमि प्रबंध आसी कि ग्राम मध्य एक परिवारत्वर भावना विषय तुम मतामत पठित प्रबंध अनुसरण में उल्लेख कर वर्णना कर तार प्रथम आम लिखिदे लेखक परिचय प्रबंधक परिचय लिखिदे विषय नाम और प्रासंगिक सूचना लिखा से लिखा प्रबंधिक प्रबंध मानस पुस्तक संगृहित जन्मभूमि प्रबंध प्रारंभिक अति सुंदर भाव रे ग्राम रे प्रतिष्ठित एक परिवारत्वर परंपरा को वर्णना करिछन सुंदर ढंग रे वर्णना करिछन एपरि भाव रे गोटे वाक्य सिटा लिखि दे परबा कि ताको आउट अनुच्छेद करिके लिखबा एवं तापर अनुच्छेद आसीबो उत्तर वर्णना एठरे 6 मार्क पिला माने रहिछि एवं परीक्षा रे जतबेले आमे लेखुछु उत्तर ताको परीक्षक जतबेले खाता देखिबे सेतिकु चारोटी भाग रे विभक्त करके ताको देखा जाए अर्थात मुख्य मुख्य पॉइंट ताधरे रहिछि कि नाही एवं ताको 1.5 × 4 करके ताको दिया जाए अर्थात एक अधे करके चारिटा रे दिया जाए तुम जदि ठीक भाबे ठीक ठीक पॉइंट गुडी को सेतिरे उत्थापन करिछ जहा प्रकृत उत्तर रे रहिबा आवश्यक जहा भी हो एठी हमर 6 नंबर रहिछि ए उत्तर वर्णनाटी ताहा तीनटी चारटी मध्य अनुच्छेद हेइ पारे पिला माने उत्तर को वर्णना कला बेले जदि पद्यर उत्तर आम वर्णना करुछंती मझे मझे से पद्यर किसी पद्यांश को किसी पद को आम मैंने उद्धृत करवा दरकार कि कवि भाषा आम से वर्णना कर कवि भाषा या तेणु ताके सुंदर लगे जपरि धर आम क्या मुख अन बंची कवितार गोटे लंग क्वेश्चन लिखुं आम वर्णना कर जितेबाड़ कृष्ण मथुरा को जीवा बाहरी से माता जशोदा मातृ हृदय विलाप कर उठी एवं से कहते जदि कृष्ण चली जाती से बंची पारे ना एवं जीवन दुर्विषह हो पड़ो जीवन मरणातक जंत्रण में छटपट हम एवं यह सुंदर भाव कविता भाषा लिखिंट जीवन विहुने जेन्े झस राजा विने जेन्े ग्राम देश अर्थात पाणी बिना मछर अवस्था जपरी हुए एवं राजा बिना ग्राम देशर अवस्था जपरी हुए माँ जशोदा अवस्था से हीपरी हे कवि सुंदर भाव वर्णना करपरी भाव में आम लिखिपर अर्थात मोर कह उद्देश्य हूँ पे तुम्हें जब कवितार विभिन्न पद गुड़ी को मुखस्त करुछ तुमको निर्दिष्ट उत्तरमूलक प्रश्नर उत्तर कर संक्षिप्त उत्तरमूलक प्रश्नर उत्तर कर सरलार्थ लिखे और दीर्घ उत्तरमूलक प्रश्नर उत्तर लिखे सहज साध्य हम एवं ताहा तुमको सहयोग कर तेणु तुम्हें माने कवितार प्रत्येक पद को मुखस्त करनी सहित गद्य को बही जो टेक्स्ट देखिए भल भाव बारंबार पढ़ केवल थी बही टेस्ट पेपर रु लंग क्वेश्चन गुड़िक घुसीदे मुखस्त करदे हम ना तुम्हें जदि से बही को भल भाव पढ़ी लंग क्वेश्चन लिखला तुमको कौन से असुविधा हो पाने वर्तमान आम मैंने देखा कौन लिखा ना उपसंहार उपसंहार पे सभा शेष को गोटे दुईट वाक्य समुदाय उत्तर जहाँ सारा कथा ताकू गोटे दुईट वाक्य लिखा और गोटे अलग गोटे अनुच्छेद करंदर हुए जदि किसी मार्क ना कि संपूर्ण उत्तर को स्वयं संपूर्ण कै सुंदर कै तेणु आम मैंने यही विषय गुड़ी को ध्यान दे जदि दीर्घ उत्तरमूलक प्रश्नर उत्तर टी लिखती आमको 7 नंबर रु 7 नंबर मध्य मिल पार जदि आम निर्भुल भाव में लिखिं बर्तमान पे आम गोटे उदाहरण नहीं जावा एवं देखा जे उत्तर टी किपर भाव में लिखा आवश्यक पे उदाहरण टी दशम श्रेणी साहित्य बहि जन्मभूमि प्रबंध नि
ପ୍ରଶ୍ନଟି ହେଉଛି ଗ୍ରାମରେ ଦେଖାଯାଉଥିବା ଏକୀୟ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଆମେ କହୁଥିଲେ ଆମେ ଯେତେବେଳେ କବି ପରିଚୟ ଦେବା ପ୍ରଥମ ଅନୁଚ୍ଛେଦରେ ସେଥିରେ ତିନୋଟି କଥା ରହିବ, କବି ବା ଲେଖକଙ୍କର ନାମ, ତାଙ୍କର ସାରସ୍ୱତ ପ୍ରତିଭା ଏବଂ ଲିଖିତ ପୁସ୍ତକ। ଏଇଠି ଦେଖ ପିଲାମାନେ ସେ ତିନୋଟି ବାକ୍ୟରେ ତିନିଟା କଥା ଦିଆଯାଇଛି। ପ୍ରଥମ ବାକ୍ୟଟି ଦେଖ, ଓଡ଼ିଆ ପ୍ରବନ୍ଧ ସାହିତ୍ୟ ବାଙ୍ଗମୟରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ପ୍ରତିଭାଦୀପ୍ତ ସାରସ୍ୱତ ସାଧକ ଭାବେ ଲାଭ କରିଥିଲେ ଆତ୍ମପରିଚିତି, ଏଥିରେ ନାମ ରହିଲା। ସେ ଏକାଧାରରେ ଥିଲେ ଜଣେ ବିଶିଷ୍ଟ ଐତିହାସିକ, ଦକ୍ଷ ଗବେଷକ ତଥା ସର୍ଜନଶୀଳ ପ୍ରାବନ୍ଧିକ। ଏହା ହେଉଛି ତାଙ୍କର ସାରସ୍ୱତ ପ୍ରତିଭା ବା ତାଙ୍କର ବୈଶିଷ୍ଟ୍ୟ। ଏବଂ ତା'ପର ବାକ୍ୟରେ ପିଲାମାନେ ରହିଲା ତାଙ୍କର କ'ଣ କ'ଣ ବହି ସବୁ ସେ ଲେଖିଛନ୍ତି। ଇତିହାସ, ପ୍ରତ୍ନତତ୍ତ୍ୱ ତଥା ସାମାଜିକ ମୂଲ୍ୟବୋଧକୁ ଆଧାର କରି ସେ ରଚନା କରିଥିଲେ ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ତଥା ମୋ ସମୟର ଓଡ଼ିଶା ପ୍ରଭୃତି କାଳଜୀ କୃତିରାଜ। ତା'ପର ବାକ୍ୟଟି ପିଲାମାନେ ଆମେ କହୁଥିଲେ, ତା'ପର ଅନୁଚ୍ଛେଦରେ ଆମେ ରଖିବା ବିଷୟର ନାମ ଏବଂ ପ୍ରାରମ୍ଭିକ ବା ପ୍ରାସଙ୍ଗିକ ସୂଚନା। ଏଥିରେ ପିଲାମାନେ ଦେଖ, ଏଥିରେ ରଖାହେଇଛି କ'ଣ, ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ପଲ୍ଲୀର ଏକ ପରିବାରତ୍ୱର ପରମ୍ପରା ଉପରେ ଆଲୋକପାତ କରିଅଛନ୍ତି। ଏଠି ପ୍ରଥମ ଅନୁଚ୍ଛେଦରେ ଆମେ ପ୍ରାବନ୍ଧିକଙ୍କ ନାମ ଲେଖିଛନ୍ତି, ଅଧେ ମାର୍କ ମିଳିଲା, ଏବଂ ଦ୍ୱିତୀୟ ଅନୁଚ୍ଛେଦରେ ଆମେ ବିଷୟର ନାମ ଲେଖିଥିଲେ, ଅଧେ ମାର୍କ ମିଳିଲା। ଏତିକି ଲେଖିସାରିଲା ପରେ ପରବର୍ତ୍ତୀ ଅନୁଚ୍ଛେଦରେ ଆମେ ଉତ୍ତରଗୁଡ଼ିକ ବର୍ଣ୍ଣନା କରିବା, ଏବଂ ଉତ୍ତରକୁ ବର୍ଣ୍ଣନା କଲାବେଳେ ଏହାକୁ ତିନି ବା ଚାରୋଟି ଅନୁଚ୍ଛେଦ ଆମେମାନେ କରିପାରିବା ଆବଶ୍ୟକତା ଅନୁସାରେ। ଏବଂ ଆମର ଏହି ପ୍ରଶ୍ନରେ ଏକ ପରିବାରତ୍ୱର ଯେଉଁ ଭାବନା ଅଛି ଗାଁରେ, ତାକୁ ଆମେ ଚାରୋଟି ତାହାର ମୂଳ କଥା ରହିବ। ଏକରେ ହେଉଛି ଏକ ପରିବାରତ୍ୱର ଭାବନା, କିଏ କାହାର ଦାଦା, ଖୁଡ଼ି, ମାଉସୀ, ପିଇସା, ମାମୁଁ, ମାଇଁ। ଦ୍ୱିତୀୟରେ ହେଉଛି ସାର ମାଉସୀର କଥା। ତୃତୀୟରେ ହେଉଛି ଗୋବିନ୍ଦ ଭାଇର କଥା। ଏବଂ ଚତୁର୍ଥରେ ହେଉଛି ଗ୍ରାମରେ ଯେଉଁ କର୍ମ ଯୋଜନା ଜନିତ ଯେଉଁ ଏକତ୍ଵ ରହିଛି, ଏକ ପରିବାରତ୍ୱର ଭାବନା ରହିଛି, ତାକୁ ଆମମାନଙ୍କୁ ଚାରୋଟି ଅନୁଚ୍ଛେଦରେ ଏହିପରି ଭାବରେ ଲେଖିବାକୁ ପଡ଼ିବ। ଏବଂ ଏହାଦ୍ୱାରା ଆମେ ପ୍ରତ୍ୟେକ ଅନୁଚ୍ଛେଦ ପାଇଁ ବା ପ୍ରତ୍ୟେକ ପଏଣ୍ଟ ପାଇଁ ଦେଢ଼ ମାର୍କ ଲେଖା ହିସାବରେ ଚାରୋଟି ଅନୁଚ୍ଛେଦ ପାଇଁ ଆମେମାନେ ଛଅ ମାର୍କ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବା। ତେଣୁ ଆମମାନଙ୍କୁ ଲେଖିଲା ବେଳେ ଏ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅବଶ୍ୟ ଏମିତି ଯେଉଁ ଚାରୋଟି ଅନୁଚ୍ଛେଦ ଦେଇଛି, ଆମେ ଡିଟେଲ୍ସ ଏଇ ଚାରୋଟି ଆମର ନ ହୋଇପାରେ, ଆମେ ତାକୁ ଦୁଇଟି ଅନୁଚ୍ଛେଦରେ ଲେଖିପାରନ୍ତି, କିନ୍ତୁ ଏଇ ପଏଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଥିବା ଦରକାର। ଆମେ ଯେତେବେଳେ ଅନୁଚ୍ଛେଦ କରିକି ଲେଖୁଛନ୍ତି ତାହା ପଢ଼ିବା ପାଇଁ ମଧ୍ୟ ଭଲ ଲାଗେ, ଏବଂ ଯିଏ ଖାତା ଦେଖିବେ ପରୀକ୍ଷକ ତାଙ୍କୁ ମଧ୍ୟ ଭଲ ଲାଗିବ ଏବଂ ଆମକୁ ଭଲ ନମ୍ବର ମିଳିବ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଆମେ ଯେଉଁ କହୁଥିଲେ ସେସବୁ ଉପସଂହାର ଲେଖିବା, ଏଥିରେ ପିଲାମାନେ ଉପସଂହାର ତୁମେ ଦେଖିପାରିବ ଯେ ପଲ୍ଲୀ ଜନନୀ କୂଳରେ ପରିଦୃଷ୍ଟ ହେଉଥିବା ଏହି ଏକ ପରିବାରତ୍ୱର ମଧୁର ସମ୍ବନ୍ଧର ମହତ୍ତ୍ୱକୁ ସହରବାସୀ କେବେ ଅନୁଭବ କରିପାରିବେ ନାହିଁ। ଆହୁରି ତୁମେ ମଧ୍ୟ ଅଲଗା ଭାଷା ଦେଇକି ଲେଖିପାରିବ, ଏଥିରେ ପିଲାମାନେ ଟିକିଏ ଲେଖିଲା ବେଳେ ପରିଦୃଷ୍ଟ ହୋଇଯାଇଛି, ବାସ୍ତବରେ ତାହା ପରିଦୃଷ୍ଟ। ତେଣୁ ଆମେ ଏମିତି ଉପସଂହାର ମଧ୍ୟ ଶେଷକୁ ଗୋଟେ ଅନୁଚ୍ଛେଦ କରି ଲେଖିପାରିବା ଏବଂ ସୁନ୍ଦର ଉତ୍ତରଟି ଆମେ ସମ୍ପୂର୍ଣ୍ଣ କରିପାରିବା। ପିଲାମାନେ ମୁଁ ଆଶା କରୁଛି ତୁମେମାନେ ବର୍ତ୍ତମାନ ଠିକ୍ ଭାବରେ ବୁଝିଯାଇଥିବ ଯେ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କିପରି ଲେଖିବାକୁ ହୁଏ, ଏବଂ ଏଥିରେ ମୂଳତଃ ଆମମାନଙ୍କୁ ଧ୍ୟାନରେ ରଖିବା ପାଇଁ ପଡ଼ିବ ଯେ ଯେଉଁ ପ୍ରଶ୍ନ ପଡ଼ିଛି ତାର ଉତ୍ତରକୁ ସଠିକ୍ ଢଙ୍ଗରେ ଆମ ନିଜ ଭାଷାରେ ଆମେ ଲେଖିବା, ନମ୍ବର ଏକ। ଦୁଇରେ ଆମେ କିଛି ସେଥିରେ ସାହିତ୍ୟିକ ଶବ୍ଦ ଆରମ୍ଭରେ ଦେବା ଉଚିତ ଏବଂ ମଝିରେ ଯେଉଁ ପଦ ଦେବା ଉଚିତ ସେଗୁଡ଼ିକୁ ଆମେ ପୂର୍ବରୁ ଠିକ୍ କରିଥିବା ଦରକାର, ମନ ଭିତରେ ପ୍ରାକ୍ଟିସ୍ କରିଥିବା ଦରକାର। ଆଗରୁ ଏବେଠାରୁ ତୁମେମାନେ ନୋଟ୍ କରିନିଅ, ମୁଁ କିପରି ଭାବରେ ଗୋଟେ କବି ପରିଚୟ ବା ପ୍ରାବନ୍ଧିକଙ୍କର ପରିଚୟ, ଏହି କବିଙ୍କର କବି ପରିଚୟଟା ମୁଁ ଏହିପରି ଭାବରେ ଲେଖିବି, ସୁନ୍ଦର ଭାବରେ ପ୍ରାବନ୍ଧିକଙ୍କର ପରିଚୟ ମୁଁ ଏହିପରି ଭାବରେ ଲେଖିବି, ତାହେଲେ ମୁଁ ଭାବୁଛି ସୁନ୍ଦର ଭାବରେ ତୁମର ସାହିତ୍ୟରେ ଲେଖିବାର ଶୈଳୀ ପରିବର୍ତ୍ତନ ହେବା ସହିତ, ଭଲ ହୋଇଯିବା ସହିତ ତୁମେ ପରୀକ୍ଷାରେ ମଧ୍ୟ ବହୁତ ଭଲ ନମ୍ବର ତୁମେମାନେ ରଖିପାରିବ। ପିଲାମାନେ ଆଜି ପାଇଁ ଏତିକି, ପୁଣି ଆଉ ଗୋଟିଏ ବିଷୟ ସହିତ ଆମମାନଙ୍କର ଆଉ ଗୋଟିଏ କାଳାଂଶରେ ଭେଟ ହେବ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।